ଆଜିର ଦୈନିକ ସାମ୍ପ୍ରତିକ ଘଟଣାବଳୀ 17 ଅକ୍ଟୋବର 2025 ଆପଣ ଦେଖୁଛନ୍ତି ଓଏସି ଲର୍ଣ୍ଣିଂ ହବ୍। ଆସନ୍ତୁ ଆଜିର ମୁଖ୍ୟ ଖବରଗୁଡ଼ିକୁ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯାହା ଏକ ଅନ୍ତର୍ଜାତୀୟ ସୂଚକାଙ୍କ ସହିତ ଜଡ଼ିତ। ତେବେ ଖବରଟି ହେଉଛି ହେନଲେ ପାସପୋର୍ଟ ସୂଚକାଙ୍କ 2025 ବିଷୟରେ। ଏହି ନୂଆ ତାଲିକା ପ୍ରକାଶ ପାଇଛି ଆଉ ଏଥିରେ ଭାରତ 85ତମ ସ୍ଥାନରେ ରହିଛି। ଆପଣ ଭାବୁଥିବେ ଏହି ସୂଚକାଙ୍କ କ'ଣ? ଏହା ସିଧାସଳଖ ମାପିଥାଏ ଯେ କୌଣସି ଦେଶରେ ପାସପୋର୍ଟ କେତେ ଶକ୍ତିଶାଳୀ, ମାନେ ସେହି ପାସପୋର୍ଟ ବ୍ୟବହାର କରି କେତେ ଦେଶକୁ ବିନା ଭିଜାରେ ଯାତ୍ରା କରାଯାଇପାରିବ। ପରୀକ୍ଷା ପାଇଁ କିଛି ଜରୁରୀ ତଥ୍ୟ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଭାରତର ସ୍ଥାନ ଏଥର ଟିକେ ଖସିଯାଇଛି। ଗତ ବର୍ଷ 80 ଥିଲା ଆଉ ଏବେ 85। ଏହାର ମାନେ ଭାରତୀୟମାନେ ବର୍ତ୍ତମାନ 57ଟି ଦେଶକୁ ବିନା ଭିଜାରେ ଯାଇପାରିବେ। ଆଉ ତାଲିକାରେ ସବୁଠୁ ଉପରେ, ମାନେ ସବୁଠୁ ଶକ୍ତିଶାଳୀ ପାସପୋର୍ଟ ହେଉଛି ସିଙ୍ଗାପୁରର, ଯେଉଁମାନେ 193ଟି ଦେଶ ବୁଲିପାରିବେ ବିନା ଭିଜାରେ। ଆଉ ସବୁଠୁ ତଳେ ଅଛି ଆଫଗାନିସ୍ତାନ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 2025ରେ ଭାରତର ସ୍ଥାନ ହେଉଛି 85ତମ। ଏଇଟା ମନେ ରଖିବେ। ଏହି ମାନଚିତ୍ରକୁ ଦେଖନ୍ତୁ। ଏଥିରୁ ପୁରା ସ୍ପଷ୍ଟ ହୋଇଯାଉଛି ଯେ ବିଶ୍ୱରେ ପାସପୋର୍ଟ ଶକ୍ତି କେମିତି ବାଣ୍ଟି ହୋଇଛି। ଯେଉଁ ଦେଶଗୁଡ଼ିକ ଗାଢ଼ ରଙ୍ଗରେ ଅଛି ସେମାନଙ୍କ ପାସପୋର୍ଟ ସେତିକି ଶକ୍ତିଶାଳୀ, ଆଉ ସେମାନଙ୍କ ନାଗରିକଙ୍କୁ ସେତିକି ଅଧିକ ଭ୍ରମଣ କରିବାର ସ୍ୱାଧୀନତା ମିଳିଥାଏ। ଆଗକୁ ଆସୁଥିବା ଖବର ହେଉଛି ପ୍ରତିରକ୍ଷା କ୍ଷେତ୍ରରୁ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଏକ ମିଳିତ ନୌସେନା ଅଭ୍ୟାସ ଆରମ୍ଭ ହୋଇଛି, ଯାହାର ନାଁ ହେଉଛି ସମୁଦ୍ର ଶକ୍ତି 2025। ଚାଲନ୍ତୁ ଏହାର କିଛି ମୁଖ୍ୟ କଥା ଜାଣିବା। ଏହା ହେଉଛି ଏହାର 5ମ ସଂସ୍କରଣ, ଆଉ ଏହା ଆମ ଦେଶର ବିଶାଖାପଟ୍ଟନମରେ ଆୟୋଜିତ ହେଉଛି। ଭାରତ ତରଫରୁ ଏଥିରେ ଆଇଏନ୍ଏସ୍ କଭରତୀ ଭାଗ ନେଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଭାରତ ଆଉ ଇଣ୍ଡୋନେସିଆ ମଧ୍ୟରେ ଆଉ ଏକ ସମରାଭ୍ୟାସ ହୁଏ, ଯାହାର ନାଁ ହେଉଛି ଗରୁଡ଼ ଶକ୍ତି। ଦୁଇଟାକୁ ଗୋଳେଇବେନି। ଆପଣ ଜାଣିଛନ୍ତି, ଏହିଭଳି ଦ୍ୱିପାକ୍ଷିକ ସମରାଭ୍ୟାସ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ଦୁଇ ଦେଶର ସେନା ମଧ୍ୟରେ ସହଯୋଗ ବଢ଼ାଏ ନାହିଁ, ବରଂ ଦୁଇ ଦେଶ ଭିତରେ କୂଟନୈତିକ ସମ୍ପର୍କକୁ ବି ବହୁତ ମଜବୁତ କରିଥାଏ। ଆଗକୁ ଆସିବା ଖବର ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ। ଜଣେ ଭାରତୀୟଙ୍କୁ ଏକ ବଡ଼ ଅନ୍ତର୍ଜାତୀୟ ପଦବୀ ମିଳିଛି। ଆମେ କଥା ହେଉଛେ ଭାରତର ଜଣେ ଜଣାଶୁଣା ସଂରକ୍ଷଣବିତ୍ ବିବେକ ମେନନଙ୍କ ବିଷୟରେ। ସେ IUCNର ପ୍ରଜାତି ଅସ୍ତିତ୍ୱ ଆୟୋଗ ମାନେ SSCର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ସଂସ୍ଥାର 75 ବର୍ଷର ଇତିହାସରେ ସେ ହେଉଛନ୍ତି ପ୍ରଥମ ଏସିଆ ଯିଏ ଏହି ପଦବୀ ପାଇଛନ୍ତି। ତାଙ୍କର କାର୍ଯ୍ୟକାଳ 2025ରୁ 2029 ପର୍ଯ୍ୟନ୍ତ ରହିବ। ଆଉ ଏହି ଛୋଟ ତଥ୍ୟଟି ବନ୍ୟଜନ୍ତୁ ସଂରକ୍ଷଣ, ବିଶେଷ କରି ହାତୀମାନଙ୍କ ପ୍ରତି ତାଙ୍କର ଗଭୀର ଆଗ୍ରହ ଏବଂ ପ୍ରତିବଦ୍ଧତାକୁ ଦର୍ଶାଉଛି। ଆଗକୁ ଆସିବା ଖବର ହେଉଛି ଭାରତର ସହାୟତା ବିଷୟରେ, ଆଉ ଏଥର ବୈଜ୍ଞାନିକ କ୍ଷେତ୍ରରେ। ତେବେ ଘଟଣାଟି ହେଲା ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ତେଜସ୍କ୍ରିୟ Cesium-137ର ଅବଶେଷ ମିଳିଲା, ଯାହାକି ବହୁତ ବିପଜ୍ଜନକ। ଏହି ପ୍ରଦୂଷଣର ମୁକାବିଲା କରିବା ପାଇଁ ଭାରତ ସାହାଯ୍ୟର ହାତ ବଢ଼େଇ ଇଣ୍ଡୋନେସିଆକୁ ପ୍ରୁସିଆନ୍ ବ୍ଲୁ କ୍ୟାପସୁଲ୍ ଉପହାର ଦେଇଛି। ଆଗକୁ ଆସିବା ଖବର ହେଉଛି ମନୋରଞ୍ଜନ ଜଗତରୁ, କିନ୍ତୁ ଏହା ଏକ ଦୁଃଖଦ ଖବର। କିମ୍ବଦନ୍ତୀ ଗାୟିକା ରାବୁ ବାଲା ସରସ୍ୱତୀ ଦେବୀ, ଯିଏ ତେଲୁଗୁ ସିନେମାର ପ୍ରଥମ ପାର୍ଶ୍ୱ ଗାୟିକା ଥିଲେ, ତାଙ୍କର 97 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ କେବଳ ଜଣେ ଅଗ୍ରଣୀ କଳାକାର ନଥିଲେ, ବରଂ ଆକାଶବାଣୀର ପ୍ରଥମ ଲାଇଟ୍ ମ୍ୟୁଜିକ୍ ଗାୟିକା ମଧ୍ୟ ଥିଲେ। ତାଙ୍କର ଅବଦାନ ସବୁବେଳେ ମନେ ରହିବ। ଆଗକୁ ଆସିବା ଖବର ହେଉଛି କ୍ରୀଡ଼ା ଜଗତରୁ, ବିଶେଷ କରି ଫୁଟବଲରୁ। ଆଉ ପୁଣି ଥରେ ମଣିପୁର। ମହିଳା ଫୁଟବଲରେ ନିଜର ଦବଦବା ଦେଖାଇ ମଣିପୁର 30ତମ ସିନିୟର ମହିଳା ରାଷ୍ଟ୍ରୀୟ ଫୁଟବଲ ଚାମ୍ପିଅନସିପ୍ ଜିତିଛି। ଏହା ସେମାନଙ୍କର ରେକର୍ଡ 23ତମ ଟ୍ରଫି। ଅବିଶ୍ୱାସନୀୟ। ତେବେ ଫାଇନାଲ ମ୍ୟାଚ୍ରେ ମଣିପୁର ପଶ୍ଚିମବଙ୍ଗକୁ ହରାଇଥିଲା, ଆଉ ଏହି ଫାଇନାଲ ମ୍ୟାଚ୍ଟି ଛତିଶଗଡ଼ର ନାରାୟଣପୁରରେ ଖେଳାଯାଇଥିଲା। ଆଗକୁ ଆସିବା ଖବର ହେଉଛି ଭାରତର କୂଟନୀତି ବିଷୟରେ, ଯାହା ଏବେ ଆଫ୍ରିକାରେ ମଧ୍ୟ ନିଜର ସମ୍ପର୍କକୁ ଆହୁରି ମଜବୁତ କରୁଛି। ଭାରତ ଏବଂ ଇଥିଓପିଆ ମଧ୍ୟରେ ପ୍ରଥମ ଥର ପାଇଁ ସଂଯୁକ୍ତ ପ୍ରତିରକ୍ଷା ସହଯୋଗ ବୈଠକ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି। ଏହା ଦୁଇ ଦେଶର ସମ୍ପର୍କରେ ଏକ ନୂଆ ଅଧ୍ୟାୟ। ଜାଣି ରଖିବା ଭଲ ଯେ ଇଥିଓପିଆ ହର୍ଣ୍ଣ ଅଫ୍ ଆଫ୍ରିକାରେ ଅବସ୍ଥିତ ଏବଂ ଏହାର ରାଜଧାନୀ ଆଡିସ୍ ଆବାବା ହେଉଛି ଆଫ୍ରିକୀୟ ସଂଘର ମୁଖ୍ୟାଳୟ। ଉଦ୍ୟୋଗ ବିଷୟରେ ହିନ୍ଦୁସ୍ତାନ ଶିପୟାର୍ଡ ଲିମିଟେଡ୍ ବା HSLକୁ ମିନି ରତ୍ନ ମାନ୍ୟତା ମିଳିଛି। ଏହା କେବଳ ଏକ ନାଁ ନୁହେଁ, ବରଂ ଏହା କମ୍ପାନୀକୁ ଅଧିକ ଆର୍ଥିକ ସ୍ୱାଧୀନତା ଏବଂ ନିଜର ନିଷ୍ପତ୍ତି ନିଜେ ନେବାର ସ୍ୱାୟତ୍ତତା ଦେଇଥାଏ, ଯାହା ଏକ ବଡ଼ କଥା। ଚାଲନ୍ତୁ ଏହାର ଯାତ୍ରା ଉପରେ ଟିକେ ନଜର ପକାଇବା। 1941 ମସିହାରେ ଭାରତର ପ୍ରଥମ ଜାହାଜ ନିର୍ମାଣକାରୀ କମ୍ପାନୀ ଭାବେ ଏହା ସ୍ଥାପିତ ହୋଇଥିଲା, ଆଉ 2025ରେ
ଏହାକୁ ମିନି ରତ୍ନର ମାନ୍ୟତା ମିଳିଛି। ଆଗକୁ ଆସିବା ଖବର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ଦିବସ ବିଷୟରେ। ପ୍ରତିବର୍ଷ ଅକ୍ଟୋବର 16 ତାରିଖକୁ ବିଶ୍ୱ ଖାଦ୍ୟ ଦିବସ ଭାବେ ପାଳନ କରାଯାଏ। କାହିଁକି ଏହି ଦିନ? କାରଣ 1945 ମସିହାରେ ଏହି ଦିନ ଖାଦ୍ୟ ଓ କୃଷି ସଂଗଠନ ବା FAO ସ୍ଥାପିତ ହୋଇଥିଲା। ଆଉ ମନେ ରଖିବେ, FAOର ମୁଖ୍ୟାଳୟ ଇଟାଲୀର ରୋମ୍ରେ ଅଛି। 2025 ପାଇଁ ଏହାର ଥିମ୍ ହେଉଛି ଉତ୍ତମ ଖାଦ୍ୟ ଓ ଉତ୍ତମ ଭବିଷ୍ୟତ ପାଇଁ ହାତ ମେଳାନ୍ତୁ। ଏହା ସାମୂହିକ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦେଉଛି। ଆଗକୁ ଆସିବା ଖବର ହେଉଛି ଖଣି ମନ୍ତ୍ରାଳୟ ଦ୍ୱାରା ନିଆଯାଇଥିବା ଏକ ବଡ଼ ନୀତିଗତ ପରିବର୍ତ୍ତନ। ତେବେ ପରିବର୍ତ୍ତନଟି ହେଲା ଚୂନପଥରକୁ ଏବେ ଗୌଣ ଖଣିଜ ବର୍ଗରୁ ପ୍ରମୁଖ ଖଣିଜ ବର୍ଗକୁ ଅଣାଯାଇଛି। ଏହାର ମାନେ କ'ଣ? ଏହାର ମାନେ ହେଲା ପୂର୍ବରୁ ଏହାର ନିୟନ୍ତ୍ରଣ ରାଜ୍ୟ ସରକାରଙ୍କ ହାତରେ ଥିଲା, କିନ୍ତୁ ଏବେ ଏହା କେନ୍ଦ୍ର ସରକାରଙ୍କ ଅଧୀନକୁ ଆସିବ। ଏହା ବ୍ୟବସାୟରେ ସୁଗମତା ଆଣିବା ପାଇଁ ଏକ ବଡ଼ ପଦକ୍ଷେପ। ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ ହେଉଛି ଏହି ଗୁରୁତ୍ୱପୂର୍ଣ୍ଣ ଖଣିଜର ବ୍ୟବସାୟ ଏବଂ ନିୟମକୁ ଅଧିକ ସରଳ କରିବା। ଆଗକୁ ଆସିବା ଆଜିର ଶେଷ ଖବର ହେଉଛି ଏକ ଦେଶବ୍ୟାପୀ ସ୍ୱାସ୍ଥ୍ୟ ଅଭିଯାନର ସମାପ୍ତି ବିଷୟରେ। 1 ମାସ ଧରି ଚାଲିଥିବା 8ମ ରାଷ୍ଟ୍ରୀୟ ପୋଷଣ ମାସ ଡେରାଡୁନରେ ଏକ ସମାରୋହ ସହିତ ଶେଷ ହୋଇଛି। ଏହି ଅଭିଯାନ ସେପ୍ଟେମ୍ବର 17ରୁ ଅକ୍ଟୋବର 16 ପର୍ଯ୍ୟନ୍ତ ଚାଲିଥିଲା। ଏହି ଅଭିଯାନର ମୁଖ୍ୟ ବାର୍ତ୍ତା ଥିଲା ସ୍ୱସ୍ଥ ମହିଳା, ସଶକ୍ତ ପରିବାର। ଏକ ଉତ୍ତମ ଜୀବନ ପାଇଁ ସଠିକ୍ ଖାଦ୍ୟ ଖାଇବାର ଗୁରୁତ୍ୱ ଉପରେ ଧ୍ୟାନ ଦିଆଯାଇଥିଲା। ତେବେ ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଧନ୍ୟବାଦ। OSC ଲର୍ଣ୍ଣିଂ ହବ୍ ସହ ଯୋଡ଼ି ରୁହନ୍ତୁ। ପ୍ରତିଦିନ